ଦୁଇ ଦିନ ତଳେ ଏସ୍ପି ମ୍ୟାଡାମ ନୂଆ ଜିଲ୍ଲାରେ ଜଏନ୍ କରିଥିଲେ। ତୃତୀୟ ଦିନ ସେ କାମ ସାରି ଘରେ ପରିବାର ସହିତ ବସିଥିଲେ। ଘର ଆଗରେ ଏକ ଗାଡ଼ି ଆସି ଲାଗିଲା। ତାଙ୍କ ପିଇସି ନାନୀଙ୍କ ପୁଅ ଅର୍ଥାତ୍ ମ୍ୟାଡାମଙ୍କର ଛୋଟ ଭାଇ ଆସି ଏସ୍ପି ମ୍ୟାଡାମଙ୍କର ଗୋଡ଼ ତଳେ ମୁଣ୍ଡିଆ ମାରିବା ସହିତ କହିଲେ, ନାନୀ ତମେ ମୋ ସହିତ ଘରକୁ ଚାଲ। ସେଠୁ ମ୍ୟାଡାମ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ କି, ଆରେ ଆରେ ତୁ ହଠାତ୍ ଆସି କହୁଛୁ ଯେ ଘରକୁ ଚାଲ, କଥା କଣ ହୋଇଛି କି? ସେଠୁ ସାନ ଭାଇ କହିଲେ, ତମେ ଜାଣିନ ନା କଣ, 5 ଦିନ ପରେ ମୋ ବାହାଘର, ଆଉ ତମକୁ ମୋ ସାଥିରେ ଯିବାକୁ ପଡ଼ିବ। ଯେତେବେଳେ ଯାଏ ଭଉଣୀ ଭାଇର ବାହାଘରକୁ ଯାଇନି ସେତେବେଳେ ଯାଏ ଜମାରୁ ବି ଭଲ ଲାଗିବନି। ସେଠୁ ଏସ୍ପି ମ୍ୟାଡାମ କହିଲେ କି, ଆରେ ଦେଖ ମୋ ଉପରେ କେତେ ଦାୟିତ୍ୱ ରହିଛି, ପରିବାର ଦାୟିତ୍ୱ, ତା ସହିତ ପୁରା ଜିଲ୍ଲାର ଦାୟିତ୍ୱ ମୋ ଉପରେ ଅଛି। ସେସବୁ ଦାୟିତ୍ୱ ଛାଡ଼ିଦେଇ ମୁଁ 5 ଦିନ ଆଗରୁ କେମିତି ଯାଇପାରିବି? କିନ୍ତୁ ହଁ, ବାହାଘର ଦିନ ନିଶ୍ଚୟ ଯିବି। ସାନ ଭାଇ ମନ ଦୁଃଖ କରି କହିଲେ, ନାନୀ ମୋ ବାହାଘର ପାଇଁ ତମେ ଖୁସି ନାହଁ ବୋଧେ? ସେଠୁ ମ୍ୟାଡାମ କହିଲେ କି, ଆରେ ନାଇଁ ନାଇଁ, ମୁଁ ବହୁତ ଖୁସି, କେବଳ ଏତେ ସାରା ଦାୟିତ୍ୱ ପାଇଁ ମୁଁ ଆଗୁଆ ଯାଇପାରିବିନି। ସେଠୁ ସାନ ଭାଇ ଜିଦ୍ ଧରିଲେ କି, ଯଦି ତମେ ଏବେ ମୋ ସହିତ ଯିବନି ତାହେଲେ ମୁଁ ବାହା ହେବିନି। ସେଠୁ ମ୍ୟାଡାମ ନାଚାର ହୋଇ କିଛି ସମୟ ଚିନ୍ତା କଲେ ଆଉ କହିଲେ, ହଉ ଠିକ୍ ଅଛି, ତୁ 1 ଘଣ୍ଟା ଅପେକ୍ଷା କରିଥା, ମୁଁ ଟିକେ ବଜାର ଯାଇ ପଳେଇ ଆସୁଛି। ଭାଇକୁ ଘରେ ବସେଇ ଏସ୍ପି ମ୍ୟାଡାମ ମୁହଁରେ ମାସ୍କ ପିନ୍ଧି ନିଜ ଗାଡ଼ି ନେଇ ବଜାରକୁ ବାହାରି ପଡ଼ିଲେ। ଗୋଟିଏ ଭଲ ଲୁଗା ଦୋକାନ ଦେଖି ସେ ଭିତରକୁ ପଶିଲେ। ଦୋକାନୀକୁ କହିଲେ କି, ମତେ ଗୋଟେ ଭଲ ଶାଢ଼ୀ ଦେଖାନ୍ତୁ। ଦୋକାନୀ ଶାଢ଼ୀ ଦେଖେଇବାରେ ଲାଗିଲେ। ଅଳ୍ପ କିଛି ଶାଢ଼ୀ ଦେଖିବା ପରେ ସେ 2ଟି ଶାଢ଼ୀ ପସନ୍ଦ କରିନେଲେ। ହେଲେ କଣ ହେଲା କେଜାଣି, ଦୋକାନୀ ସେହି ସମୟରେ ପୋଲିସକୁ ଫୋନ କରି ଡାକିଦେଲେ। ପୋଲିସ ଟିମ୍ ଆସି ପହଞ୍ଚିବା ପରେ ଜଣେ କନେଷ୍ଟବଳ ଏସ୍ପି ମ୍ୟାଡାମକୁ ଗାଳି କରିବା ଆରମ୍ଭ କରିଦେଲେ। ମୁହଁରେ ମାସ୍କ ପିନ୍ଧିଥିବା ଏସ୍ପି ମ୍ୟାଡାମ ବି ବୁଝିପାରିଲେନି ହଠାତ୍ କଣ ହେଲା ଯେ ପୋଲିସ ଆସି ତାଙ୍କୁ ଗାଳି କରୁଛି। ଯେତେବେଳେ ପୋଲିସର ଦୌରାତ୍ମ୍ୟ ବଢ଼ିଲା, ଏସ୍ପି ମ୍ୟାଡାମ ଏମିତି କିଛି କଲେ ଯେ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏସ୍ପି ମ୍ୟାଡାମକୁ ଗିରଫ କରିବା ପାଇଁ କାହିଁକି ସେ ଦୋକାନୀ ପୋଲିସ ଡକେଇଲେ, ଆଉ ସେଇ କନେଷ୍ଟବଳ ଜଣକ ମ୍ୟାଡାମଙ୍କ ସହିତ ଏମିତି କି ବ୍ୟବହାର କଲେ ଯେ ଦୋକାନ ଭିତରେ ଏତେ ବଡ଼ ଘଟଣା ଘଟିଗଲା। ଆପଣଙ୍କୁ ନିବେଦନ କି କାହାଣୀର ଶେଷ ଯାଏ ନିହାତି ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ। ହଁ, କାହାଣୀ ଆରମ୍ଭରୁ ଦୟାକରି ଭିଡିଓକୁ ଲାଇକ୍ ନିଶ୍ଚୟ କରିଦେବେ। ଯେଉଁମାନେ ଭିଡିଓରେ ନିଜର ନାଁ ସହିତ ଜାଗା ନାଁ କମେଣ୍ଟ କରିବେ, ପର ଭିଡିଓରେ ସେମାନଙ୍କର ନାଁ ଘୋଷଣା ହେବ। ପୋଲିସ ଆସି ପହଞ୍ଚିଗଲା। ସେ କଥାକୁ ନେଇ ଧୀରେ ଧୀରେ ଯୁକ୍ତିତର୍କ ବଢ଼ିଲା। ଜଣେ କନେଷ୍ଟବଳ ଆସି ଦୋକାନୀକୁ ପଚାରିଲେ କି, କୁହନ୍ତୁ କଣ ଅସୁବିଧା ହୋଇଛି? ଦୋକାନୀ ଲୁଚେଇକି ସେ କନେଷ୍ଟବଳ ହାତରେ 500 ଟଙ୍କିଆ ନୋଟ ବଢ଼େଇ ଦେଇ ସବୁ କଥା କହିଲେ। 500 ଟଙ୍କା ଲାଞ୍ଚ ନେବା କଥା ଏସ୍ପି ମ୍ୟାଡାମ ଦେଖିଦେଲେ। 500 ଟଙ୍କା ପାଇଁ କନେଷ୍ଟବଳ ଏସ୍ପି ମ୍ୟାଡାମକୁ ହିଁ ଧମକେଇବାରେ ଲାଗିଲେ। ଏସ୍ପି ମ୍ୟାଡାମ ମୁହଁରେ ମାସ୍କ ଓ ନିଜ ବ୍ୟକ୍ତିଗତ ଗାଡ଼ିରେ ଆସିଥିଲେ। ଆଉ ସେ 2 ଦିନ ତଳେ ହିଁ ସେ ଜିଲ୍ଲାରେ ଜଏନ୍ କରିଥିଲେ, ତେଣୁ ପୋଲିସ ଟିମ୍ ଜାଣିପାରିଲେନି। କହିଲେ, ଆପଣ ବୋଧେ ନୂଆ, ସେଥିପାଇଁ ଆପଣ ଯୁକ୍ତି କରୁଛନ୍ତି। ଏସ୍ପି ମ୍ୟାଡାମ ଦେଖିବାକୁ ଚାହୁଁଥିଲେ କି ପୋଲିସ କେମିତି ମାମଲା ତୁଟାଉଛି। ଏଥର କନେଷ୍ଟବଳ ଧମକେଇବାରେ ଲାଗିଲେ। କହିଲେ, ମ୍ୟାଡାମ ଆପଣ ଅଯଥାରେ ଝଗଡ଼ା କରୁଛନ୍ତି, ଆପଣଙ୍କୁ ଥାନାକୁ ନେବାକୁ ପଡ଼ିବ, ଆପଣଙ୍କ ନାଁରେ ମାମଲା ରୁଜୁ ହେବ। ସେଠୁ ଏସ୍ପି ମ୍ୟାଡାମ କହିଲେ କି, ଠିକ୍ ଅଛି, ମୁଁ ଥାନାକୁ ଯିବା ପାଇଁ ପ୍ରସ୍ତୁତ, ହେଲେ ମୋର କିଛି ଭୁଲ ନାହିଁ। ଯୁକ୍ତି ବାଢ଼ିବାରୁ କନେଷ୍ଟବଳ ଆସି ଏସ୍ପି ମ୍ୟାଡାମଙ୍କ ହାତ ଧରି ତାଙ୍କୁ ଥାନାକୁ ନେବା ପାଇଁ ବାହାରିଲେ। ଏସ୍ପି ମ୍ୟାଡାମ ପ୍ରବଳ ରାଗିଗଲେ। ତମର ସାହସ କେମିତି ହେଲା ମୋ ହାତ ଧରିବାକୁ? ତମକୁ ଏତିକି ଜଣା ନାହିଁ ଯେ ଜଣେ ମହିଳାଙ୍କୁ ଥାନାକୁ ନେବା ପାଇଁ ଜଣେ ମହିଳା ପୋଲିସ ଦରକାର? ହେଲେ ମ୍ୟାଡାମଙ୍କ କଥା କେହି ଶୁଣିଲେନି ଆଉ ତାଙ୍କୁ ଥାନାକୁ ନେଇଗଲେ। ଥାନାକୁ ନେଇ ଗୋଟିଏ ଜାଗାରେ ବସେଇ ଦିଆଗଲା। ସେତେବେଳକୁ ଏସ୍ପି ମ୍ୟାଡାମଙ୍କ ରାଗ ମୁଣ୍ଡକୁ ଉଠିଗଲାଣି। ଭାବିଲେ, ପ୍ରଥମେ ତ ଭାଇ ମତେ ଅପେକ୍ଷା କରିଛି, ତା ସହିତ ମୋ ଜିଲ୍ଲାରେ ପୋଲିସର ଏମିତି ନୀଚ କାରନାମା,
କେତେବେଳ ଯାଏ ମୁଁ ନିଜ ପରିଚୟ ଲୁଚାଇବି? ତାପରେ ସେ ଭାବିଲେ କି ଏଇଟା ଜାଣିବା ପାଇଁ ଗୋଟିଏ ମୌକା କି ଥାନା ଭିତରେ ପ୍ରକୃତରେ ପୋଲିସ କ'ଣ କରୁଛି। ସେ କହିଲେ କି ସାର୍, ଜଣେ ମହିଳାଙ୍କୁ ଏମିତି ପୁରୁଷ ପୋଲିସ ଧରି ଆଣିବା ଠିକ୍ କଥା କି? ଆପଣ କ'ଣ ଆଇନ କାନୁନ ଜାଣିନାହାନ୍ତି କି? ସେଠୁ ଥାନା ବାବୁ କହିଲେ କି ଆମକୁ ଆଇନ କାନୁନର ପାଠ ପଢ଼ାନ୍ତୁନି। କାହାକୁ କେତେବେଳେ କେମିତି ଗିରଫ କରାଯିବ ଆମକୁ ଠିକ୍ ଜଣା। ଏସ୍ପି ମ୍ୟାଡାମ ଚିଲେଇବାରେ ଲାଗିଲେ। କହିଲେ ଏମିତି ଆଇନ କାନୁନ ଜାଣିଛନ୍ତି ଆପଣମାନେ? ଆପଣମାନଙ୍କୁ ଚାକିରି ଦେଲେ କିଏ? ଆପଣମାନଙ୍କୁ ସସ୍ପେଣ୍ଡ କରି ଘରେ ବସେଇ ଦେବା କଥା। ଚାକିରି ଓ ସସ୍ପେଣ୍ଡ କଥା ଶୁଣିକି ତ ଥାନା ବାବୁଙ୍କର ମୁଣ୍ଡ ଗରମ ହୋଇଗଲା। ସେ ସିଟ୍ରୁ ଉଠିଯାଇ ମ୍ୟାଡାମକୁ ଚାପୁଡ଼ା ମାରିବାକୁ ହାତ ଉଠାଇଲେ। ଯେମିତି ସେ ହାତ ଉଠେଇଛନ୍ତି, ଏସ୍ପି ମ୍ୟାଡାମ ତାଙ୍କ ହାତକୁ ଧରି ପକେଇ ଛିଞ୍ଚାଡ଼ି ଦେଲେ। ଆଉ ସେମାନଙ୍କ ସହିତ ଏମିତି କିଛି କଲେ ଯେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଗଲା। ଆଗକୁ ବଢିବା ଆଗରୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି କିଏ ଥିଲେ ସେ ଏସ୍ପି ମ୍ୟାଡାମ? ଆଉ ଶାଢ଼ୀ ଦୋକାନରେ ତାଙ୍କ ସହିତ କ'ଣ ହୋଇଥିଲା? ଆଉ ପୋଲିସ ଥାନାରେ ସେ ପୋଲିସ କର୍ମଚାରୀଙ୍କ ସହିତ କ'ଣ ଏମିତି କଲେ ଯେ ଚର୍ଚ୍ଚାର ବିଷୟ ପାଲଟିଗଲା? ଜାଣିବା ପାଇଁ ଏସ୍ପି ମ୍ୟାଡାମଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଯାଜପୁରରେ ରହୁଥିଲେ ଗୋବିନ୍ଦ ମହାପାତ୍ର। ତାଙ୍କର 2ଟି ସନ୍ତାନ ଥିଲେ। ବଡ଼ ଝିଅ ଥିଲେ ନନ୍ଦିନୀ, ଆଉ ପୁଅ ନାଁ ଥିଲା ଦୀପୁ। ଗୋବିନ୍ଦ ବାବୁଙ୍କର ଛୋଟିଆ ତେଜରାତି ଦୋକାନ ଥିଲା। ଆଉ ସେ ଦୋକାନରେ ସେ ଖୁବ୍ ପରିଶ୍ରମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ନନ୍ଦିନୀ ପାଠପଢ଼ାରେ ଖୁବ୍ ଭଲ ଥିଲେ। ମାଟ୍ରିକ ହେଉ କି ଯୁକ୍ତ 2, ସେ ପୁରା ଜିଲ୍ଲାରେ ଉଚ୍ଚ ସ୍ଥାନରେ ଥିଲେ। ତାଙ୍କର ଗୋଟିଏ ଇଚ୍ଛା ଥିଲା କି ସେ IPS ଅଫିସର ହେବେ। ତେଣୁ ଯୁକ୍ତ 3 ପରେ ସେ ସିଧା IPS ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ପ୍ରାୟ 4 ବର୍ଷର ପରିଶ୍ରମ ପରେ ସେ IPS ପାଇଗଲେ ଆଉ ନିଜର ଲକ୍ଷ୍ୟ ପୂରଣ କଲେ। ଧୀରେ ଧୀରେ ସେ ଭଲ କାମ କରି ଚର୍ଚ୍ଚିତ ହୋଇଗଲେ। ଜଣେ ମହିଳା ଏସ୍ପି ଭାବରେ ତାଙ୍କର ଚାରିଆଡ଼େ ସୁନାମ ବ୍ୟାପୁଥିଲା। ଏହା ଭିତରେ ନନ୍ଦିନୀ ମ୍ୟାଡାମଙ୍କର ବିବାହ ହୋଇଗଲା। ତାଙ୍କ ସ୍ୱାମୀ ଜଣେ ବହୁତ ବଡ଼ କମ୍ପାନୀର ମାଲିକ ଥିଲେ। ତେଣୁ ତାଙ୍କ ସମୟ ହସ ଖୁସିରେ ବିତୁଥିଲା। ଏମିତିରେ ସେ ସେଦିନ ସ୍ୱାମୀଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଆଉ ସେହି ସମୟରେ ତାଙ୍କ ପିଇସି ନାନୀଙ୍କ ପୁଅ ରତନ ଯାଇ ପହଞ୍ଚିଗଲେ। ଆଉ 5 ଦିନ ପରେ ତାଙ୍କ ବିବାହ କଥା କହି ତାଙ୍କୁ ସାଥିରେ ନେବା ପାଇଁ ପ୍ରୟାସ କରୁଥିଲେ। ରତନଙ୍କ ଜିଦ୍ ଯୋଗୁଁ ନନ୍ଦିନୀ ମ୍ୟାଡାମ ଯିବା ପାଇଁ ରାଜି ହୋଇଗଲେ। ଆଉ ଭାଇକୁ ବସେଇ ସେ ଶାଢ଼ୀ କିଣିବା ପାଇଁ ବଜାର ଚାଲିଗଲେ। ଦୋକାନୀକୁ ଭଲ ଭଲ ଶାଢ଼ୀ ଦେଖାଇବା ପାଇଁ କହିଲେ। ଦୋକାନୀ ବି ତାଙ୍କୁ ଭଲ ଭଲ ଶାଢ଼ୀ ଦେଖାଇଲେ। ବହୁତ ଶାଢ଼ୀ ଦେଖିବା ପରେ ମ୍ୟାଡାମ ଗୋଟିଏ ଶାଢ଼ୀ ପସନ୍ଦ କରିନେଲେ। ସେ ଶାଢ଼ୀର ଦାମ 10,000 ଟଙ୍କା ଥିଲା। ଦୋକାନୀ ପ୍ୟାକ୍ କରି ସେ ଶାଢ଼ୀ ଦେବା ପରେ ମ୍ୟାଡାମ ଶାଢ଼ୀର ଦାମ ବି ଦେଇଦେଲେ। ଶାଢ଼ୀ ନେଇ ସେ ଦୋକାନରୁ ବାହାରିଛନ୍ତି କି ନା, ତାଙ୍କ ନଜର ଶାଢ଼ୀର ଗୋଟିଏ ଜାଗାରେ ଅଟକିଗଲା। କାରଣ ସେ ଶାଢ଼ୀ ଟିକେ ଫାଟି ଯାଇଥିବା ଦେଖାଯାଉଥିଲା। ସେଠି ଛିଡ଼ା ହୋଇ ସେ ଶାଢ଼ୀକୁ ଖୋଲିଲେ। ଆଉ ସତକୁ ସତ ସେହି ଜାଗା ହିଁ ଚିରି ଯାଇଥିଲା। ମ୍ୟାଡାମ ପୁଣି ଦୋକାନ ଭିତରକୁ ଗଲେ। ଆଉ ଦୋକାନୀକୁ କହିଲେ କି ଭାଇ, ଏ ଶାଢ଼ୀ ତ ଚିରି ଯାଇଛି, ତେଣୁ ମୁଁ ଆଉ ଶାଢ଼ୀ ନେବିନି। ସେଠୁ ଦୋକାନୀ ଶାଢ଼ୀ ଫିଟେଇ ନିଜେ ଦେଖିଲେ। ଆଉ ଯେତେବେଳେ ଦେଖିଲେ କି ସତରେ ଚିରି ଯାଇଛି, ସେ କହିଲେ କି ମ୍ୟାଡାମ, ଆପଣ ଆଉ କେଉଁ ଶାଢ଼ୀ ବାଛିକି ନେଇଯାଆନ୍ତୁ। ହେଲେ ନନ୍ଦିନୀ ମ୍ୟାଡାମ ମନା କଲେ। କହିଲେ ଏତେ ସମୟ ଧରି ବାଛିବା ପରେ ମୋତେ ଏହି ଗୋଟିଏ ଶାଢ଼ୀ ପସନ୍ଦ ହୋଇଥିଲା। ଆଉ ଆପଣଙ୍କ ଦୋକାନରେ ଥିବା ଅନ୍ୟ ଶାଢ଼ୀ ମୋର ପସନ୍ଦ ଆସୁନି, ତେଣୁ ମୁଁ ଶାଢ଼ୀ ନେବିନି। ମୋତେ ପୁରା ଟଙ୍କା ଫେରେଇ ଦିଅନ୍ତୁ। ହେଲେ ଦୋକାନୀ ରାଜି ହେଲେନି। କହିଲେ ମ୍ୟାଡାମ, ମୁଁ ଟଙ୍କା ଫେରେଇ ପାରିବିନି, ଆପଣଙ୍କୁ ଅନ୍ୟ ଶାଢ଼ୀ ନେବାକୁ ପଡ଼ିବ। ମ୍ୟାଡାମ କହିଲେ ଏ କେମିତିକା କଥା କହୁଛନ୍ତି? ମୁଁ ତ ଦୋକାନ ବାହାରକୁ ବି ଯାଇନି। ଦୋକାନ ଆଗରେ ଛିଡ଼ା ହୋଇ ଦେଖିବାରୁ ଆପଣଙ୍କ ଶାଢ଼ୀର ଚିରାଫଟା ଜଣାପଡ଼ିଗଲା। ଯଦି ମୁଁ ଘରକୁ ପଳେଇଥାନ୍ତି ତାହେଲେ ଆପଣଙ୍କର ସନ୍ଦେହ ହୋଇଥାନ୍ତା। ହେଲେ ଦୋକାନୀ ତଥାପି ରାଜି ହେଲେନି। କହିଲେ ମ୍ୟାଡାମ, ଆପଣଙ୍କୁ ଶାଢ଼ୀ ନେବାକୁ ହିଁ ପଡ଼ିବ। ସେଠୁ ଏସ୍ପି ମ୍ୟାଡାମ ଭାବିଲେ କି ଆରେ ଏ କେମିତିକା କଥା? ଯଦି ମୋ ସହିତ ଏମିତି ହେଇପାରୁଛି, ତାହେଲେ ସାଧାରଣ ଲୋକଙ୍କ କଥା କିଏ ପଚାରୁଥିବ? ଏମିତି ଏମିତି କଥା ବଢ଼ୁଥିଲା। ଦୋକାନୀ ଟଙ୍କା ଫେରାଇବାକୁ ରାଜି ନଥିବା ବେଳେ ମ୍ୟାଡାମ ଟଙ୍କା ଫେରାଇବା ପାଇଁ ଜିଦ୍ ଧରିଥିଲେ।
ଧୀରେ ଧୀରେ ଯୁକ୍ତିତର୍କ ବଢିଲା। ଏହା ଭିତରେ ଦୋକାନୀ ପୋଲିସକୁ ଫୋନ କରିଦେଲେ। ଆଉ ଫୋନ ପାଇ ପୋଲିସ ଟିମ୍ ଆସି ଦୋକାନ ଆଗରେ ପହଞ୍ଚିଗଲେ। ଜଣେ କନେଷ୍ଟବଳ ଆସି ଦୋକାନୀକୁ ପଚାରିଲେ କି କୁହନ୍ତୁ କଣ ଅସୁବିଧା ହୋଇଛି। ଦୋକାନୀ ଲୁଚେଇକି ସେ କନେଷ୍ଟବଳ ହାତରେ 500 ଟଙ୍କିଆ ନୋଟ ବଢେଇ ଦେଇ ସବୁ କଥା କହିଲେ। 500 ଟଙ୍କା ଲାଞ୍ଚ ନେବା କଥା ଏସପି ମ୍ୟାଡାମ ଦେଖିଦେଲେ। 500 ଟଙ୍କା ପାଇଁ କନେଷ୍ଟବଳ ଏସପି ମ୍ୟାଡାମକୁ ହିଁ ଧମକେଇବାରେ ଲାଗିଲେ। ଏସପି ମ୍ୟାଡାମ ମୁହଁରେ ମାସ୍କ ଓ ନିଜର ବ୍ୟକ୍ତିଗତ ଗାଡିରେ ଆସିଥିଲେ। ଆଉ ସେ 2 ଦିନ ତଳେ ହିଁ ସେ ଜିଲ୍ଲାରେ ଜଏନ୍ କରିଥିଲେ। ତେଣୁ ପୋଲିସ ଟିମ୍ ଜାଣିପାରିଲେନି। କହିଲେ ଆପଣ ବୋଧେ ନୂଆ, ଜାଣିନାହାନ୍ତି କି ବିକ୍ରି ହୋଇଯାଇଥିବା ଜିନିଷ ଫେରସ୍ତ ହୁଏନି। ଫେରସ୍ତ ନ ହୋଇ ଆପଣ ବଦଳେଇ ପାରିବେ। ସେଠୁ ଏସପି ମ୍ୟାଡାମ କହିଲେ କି ମୋର ଯଦି ଆଉ କିଛି ବି ଶାଢୀ ପସନ୍ଦ ହେଉନି ତାହେଲେ ମୁଁ କାହିଁକି ଅନ୍ୟ ଶାଢୀ ନେବି, ମୋର ଟଙ୍କା ଦରକାର। ପୋଲିସ ସହିତ ବି ଯୁକ୍ତି ବଢିଲା। ଏସପି ମ୍ୟାଡାମ ଦେଖିବାକୁ ଚାହୁଁଥିଲେ କି ପୋଲିସ କେମିତିକା ମାମଲା ତୁଟାଉଛି। ଏଥର କନେଷ୍ଟବଳ ଧମକେଇବାରେ ଲାଗିଲେ। କହିଲେ ମ୍ୟାଡାମ ଆପଣ ଅଯଥାରେ ଝଗଡା କରୁଛନ୍ତି, ଆପଣଙ୍କୁ ଥାନାକୁ ନେବାକୁ ପଡିବ, ଆପଣଙ୍କ ନାଁରେ ମାମଲା ରୁଜୁ ହେବ। ସେଠୁ ଏସପି ମ୍ୟାଡାମ କହିଲେ କି ତମେ ମତେ ଥାନାକୁ ନିଅ କି ମୋ ନାଁରେ କେସ୍ କର, ମୋର ଟଙ୍କା ଦରକାର। ଯୁକ୍ତି ବଢିବାରୁ କନେଷ୍ଟବଳ ଆସି ଏସପି ମ୍ୟାଡାମଙ୍କ ହାତ ଧରି ତାଙ୍କୁ ଥାନାକୁ ନେବା ପାଇଁ ବାହାରିଲେ। ଏସପି ମ୍ୟାଡାମ ପ୍ରବଳ ରାଗିଗଲେ। ତମର ସାହସ କେମିତି ହେଲା ମୋ ହାତ ଧରିବାକୁ? ତମକୁ ଏତିକି ଜଣା ନାହିଁ ଯେ ଜଣେ ମହିଳାଙ୍କୁ ଥାନାକୁ ନେବା ପାଇଁ ଜଣେ ମହିଳା ପୋଲିସ ଦରକାର। ହେଲେ ମ୍ୟାଡାମଙ୍କ କଥା କେହି ଶୁଣିଲେନି, ଆଉ ତାଙ୍କୁ ଥାନାକୁ ନେଇଗଲେ। ଆଉ ଥାନା ଭିତରେ ଯାହା ହେଲା ଆପଣମାନେ ଶୁଣି ସାରିଛନ୍ତି। ଶେଷରେ ମ୍ୟାଡାମ କହିଲେ ଏବେ ମୁଁ ତମମାନଙ୍କୁ ସସ୍ପେଣ୍ଡ କରୁଛି। ଜଣେ ମହିଳା ପୋଲିସକୁ ସସ୍ପେଣ୍ଡ କରିବ ଶୁଣିକି ସମସ୍ତେ ହସିବାରେ ଲାଗିଲେ। ଏସପି ମ୍ୟାଡାମ ତୁରନ୍ତ ମୁହଁରୁ ମାସ୍କ ହଟାଇଲେ। ଯେମିତି ମୁହଁରୁ ମାସ୍କ ହଟାଇଛନ୍ତି ଦେଖିକି ଥାନା ବାବୁଙ୍କର ହୋସ ଉଡ଼ିଗଲା। ଡରରେ ମୁହଁ ସେତା ପଡିଗଲା। ଆଶ୍ଚର୍ଯ୍ୟ ହୋଇ ସେମିତି ରହିଗଲେ। ହୋସ ଆସୁ ଆସୁ ତୁରନ୍ତ ସ୍ୟାଲୁଟ ମାରିଲେ। ହେଲେ ସ୍ୟାଲୁଟ ମାରୁଥିବା ହାତ ଥରୁଥିଲା। ଆଖି ଆଗରେ ଏସପିଙ୍କୁ ଦେଖି ସବୁ ପୋଲିସଙ୍କର ପାଦ ତଳୁ ଯେମିତି ମାଟି ଖସିଗଲା। ଶୀତ ଦିନରେ ବି ସେମାନଙ୍କ ଦେହରୁ ଗମ ଗମ ହୋଇ ଝାଳ ବାହାରିଲା। କାହା ପାଟିରୁ କଥା ବାହାରୁ ନଥିଲା, କାରଣ ସେମାନେ ସମସ୍ତେ ଏସପି ମ୍ୟାଡାମକୁ ଥରେ କି 2 ଥର ଦେଖିଥିଲେ, ଆଉ ତାଙ୍କ ସହିତ କଥା ବି ହୋଇନଥିଲେ। ଏସପି ମ୍ୟାଡାମଙ୍କ ମୁହଁରେ ମାସ୍କ ଥିଲା, ଆଉ ଏସପି ମ୍ୟାଡାମଙ୍କ ସହିତ ସେମାନେ ବେଶୀ କଥା ହୋଇନଥିବାରୁ ତାଙ୍କର ସ୍ୱର ବି ଜାଣିପାରିଲେନି। ତେଣୁ ଆଉ ଡେରି ନ କରି ତୁରନ୍ତ ସମସ୍ତେ ମ୍ୟାଡାମଙ୍କର ଗୋଡ ତଳେ ପଡିଗଲେ। କହିଲେ ମ୍ୟାଡାମ ଭୁଲ ହୋଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ। ଏସପି ମ୍ୟାଡାମ ସେମାନଙ୍କୁ ଉଠିବାକୁ କହିଲେ, ଆଉ ପର ମୁହୂର୍ତ୍ତରେ ଚିଲେଇବାରେ ଲାଗିଲେ। ଆପଣମାନେ ଲାଞ୍ଚ ନେଇ ଜଣେ ମହିଳାଙ୍କ ସହିତ ଏମିତି କେମିତି କରିପାରୁଛନ୍ତି? ସେଥିରେ ପୁଣି କହୁଛନ୍ତି ଆଇନ କାନୁନ ଜାଣିଛନ୍ତି ବୋଲି। ଏମିତି ଆଇନ ଜାଣିଛନ୍ତି? ମୋ ସହିତ ଯଦି ଆପଣମାନେ ଏମିତି କରିପାରୁଛନ୍ତି ତାହେଲେ ଥାନାକୁ ନ୍ୟାୟ ପାଇଁ ଆସୁଥିବା ସାଧାରଣ ଲୋକଙ୍କ ସହିତ ଆପଣ କଣ କରୁନଥିବେ? ଆପଣମାନଙ୍କ ପରି ପୋଲିସ ଦରକାର ନାହିଁ କହିକି କେସରେ ଜଡିତ ସବୁ ପୋଲିସକୁ ତୁରନ୍ତ ସସ୍ପେଣ୍ଡ କଲେ। ଆଉ ଘରକୁ ଆସି ସାନ ଭାଇକୁ ସାଥିରେ ନେଇ ବାହାରି ପଡିଲେ। ତ କାହାଣୀ ଏତିକି ଥିଲା। ଏସପି ମ୍ୟାଡାମ ଲାଞ୍ଚୁଆ ପୋଲିସକୁ ସସ୍ପେଣ୍ଡ କରିବା ଠିକ ନା ଭୁଲ? କମେଣ୍ଟ ବକ୍ସରେ ଜଣେଇବେ। କାହାଣୀ ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ଆଇକନକୁ ଅନ୍ କରିଦେବେ। ଗତ ଭିଡିଓରେ କମେଣ୍ଟ କରିଥିବା ବ୍ୟକ୍ତିମାନେ ହେଲେ ବାସୁଦେବ ମଲ୍ଲିକ, ଦଳ ବେହେରା ଚୌଧୁରୀ, କମ୍ବପାଣି ପ୍ରଧାନ, ପଳାଶ ଗୋରା, ଏସସି ପ୍ରଧାନ, ମାନସୀ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, ଜଗତସିଂହପୁର, ଦାମୋଦର ବିରୁଆ। ସିକ୍ରେଟ ଷ୍ଟୋରିଜର ସବୁ ଦର୍ଶକଙ୍କୁ ଅନେକ ଅନେକ ଧନ୍ୟବାଦ।